हेलो फ्रेन्ड्स दि वासुदी पंडा वेलकम टू मास्टर ऑफ इंग्लिश पहिले भारत इतिहास रो आउँदा दीर्घ तरम प्रश्न सिलेक्शन क्वेश्चन आसन त बोर्ड परीक्षापू आलोचना प्रश्न टियाला सुफी आन्दोलन सम्पर्कले एक प्रदान प्रदानक प्रश्न टिया आलोचना पूर्व रु जदी तपाईँ जुन नुवा देखुच भिडियो त ताल लागु को सब्सक्राइब गर्दा भुल्यो नै वीडियो को भिडियो ल्याइक अब सेयर एदमा कारण पले आउँछ भुली पहिले त सिधा जो मोबाइल को उप प्रश्न र उत्तर केमिति लेखुछ आमे लेङ्ज पहिले ସୋ ଏଇଟା ହେଉଛି ସୁଫି ଆନ୍ଦୋଳନ ସମ୍ପର୍କରେ ଏକ ବିବରଣୀ ପ୍ରଦାନକର ମଧ୍ୟଯୁଗୀୟ ଭାରତ ଇତିହାସରେ ମୁସଲମାନମାନଙ୍କ ମଧ୍ୟରେ ବହୁ ସମାଜ ସଂସ୍କାରକ ସାଧୁସନ୍ଥ ମାନଙ୍କର ଆବିର୍ଭାବ ଘଟିଥିଲା ସେହି ସାଧୁସନ୍ଥମାନେ ବିଭିନ୍ନ ଧର୍ମରୁ ନୀତିଶିକ୍ଷାମାନ ଗ୍ରହଣ କରି ଇସଲାମ ଧର୍ମକୁ ସରଳ ଏବଂ ସଂସ୍କାରଯୁକ୍ତ କରିବା ପାଇଁ ପ୍ରୟାସୀ ହୋଇ ଉଠିଥିଲେ ଏହା ସୁଫିବାଦ ନାମରେ ପରିଚେତ ଇଏଟା ଥିଲା ସଂଜ୍ଞା ପିଲେ ଏହି ମତବାଦର ପ୍ରବକ୍ତାମାନେ ଇସଲାମ ଧର୍ମକୁ ଅତ୍ୟନ୍ତ ସରଳ ତଥା ଉଦ୍ଧାର କରିବା ପାଇଁ ପ୍ରୟାସୀ ହୋଇଥିଲେ ସୁଫ୍ ବା ଉଲ୍ ଉତ୍ ବସ୍ତ୍ର ପରିଧାନ କରିଥିବା ମୁସଲମାନ ସନ୍ନ୍ୟାସୀ ବା ଫକୀରମାନେ ହେଉଛନ୍ତି ସୁଫି ସୁଫିବାଦ ଇସଲାମ ଧର୍ମ ପରି ପୁରାତନ ଇସଲାମ ଧର୍ମର ହୃଦୟସ୍ଥଳରୁ ଏହାର ଜନ୍ମ ଭାରତରେ ଚିସ୍ତି ସୁୱର୍ଦ୍ଦୀ ଖାଦିର ଏବଂ ନକ୍ସବନ୍ଦେର ସୁଫି ସମ୍ପ୍ରଦାୟ ଗୁଡ଼ିକ ଦେଖାଦେଇଥିଲା ଏହି ସମ୍ପ୍ରଦାୟଗୁଡ଼ିକର ମୁଖ୍ୟ ସନ୍ଥମାନଙ୍କ ସମ୍ପର୍କରେ ଏଠି ବର୍ଣ୍ଣନା କରାଯାଇଛି ତ ପ୍ରଥମ ଜିନିଷ ହେଉଛି ପିଲେ ଚିସ୍ତି ସମ୍ପ୍ରଦାୟ ଚିସ୍ତି ସମ୍ପ୍ରଦାୟ ଆରମ୍ଭ ହୋଇଥିଲା ନଅଶହ ଛଅଷଠି ଖ୍ରୀଷ୍ଟାବ୍ଦରେ ଖାଜା ଅବଦୁଲ ଚିସ୍ତିଙ୍କ ଦ୍ୱାରା ଭାରତରେ ଏହି ସମ୍ପ୍ରଦାୟର ଶୁଭାରମ୍ଭ କରିଥିଲେ ଖଜା ମଇଜୁଦ୍ଦିନ ମଇନୁଦ୍ ଚିସ୍ତି ଖଜା ମୟରୁଦ୍ଦିନ ଚିସ୍ତି ଚିସ୍ତି ସମ୍ପ୍ରଦାୟର ଜଣେ ପ୍ରମୁଖ ସନ୍ଥ ଥିଲେ ଖଜା ମୟୁଦୁନ୍ ଚିସ୍ତି ଏଗାରଶହ ତେୟାଳିଶ ଖ୍ରୀତାବ୍ଦରେ ସେ ମିସ୍ତାନ ଠାରେ ଜନ୍ମଗ୍ରହଣ କରିଥିଲେ ସେ ଏକେଶ୍ୱରବାଦର ପ୍ରବକ୍ତା ଥିଲେ ସେ ଦଳିତ ଓ ଅସହାୟ ଲୋକଙ୍କ ସେବାରେ ସମୟ ଅତିବାହିତ କରୁଥିଲେ সঙ্গীত গান করে তাঁর শিষ্য মানে জনসাধারণ মনে ভক্তিভাব জাগ্রত করুলে হমিউদ্দিন নগভরি এবং কুতুবুদ্দিন আর কাজি তা দুই প্রমুখ শিষ্য লে তা আসলে পেলে ফরিদুদ্দিন গঞ্জ ই সকর ফরিদুদ্দিন গঞ্জ সকর লে অন্যতম সুফি সন্থ সে কুতবুদ্দিন বক্ততিয়ার কাজী শিষ্য মানুষের প্রমুখ লে সে বাবা ফরিদ নামের প্রসিদ্ধ লাভ করে হানসি লাগর মুখ্য কর্মস্থলী তা উদ্যমের চিস্তি সম্প্রদায় ସାରା ଭାରତରେ ପ୍ରସିଦ୍ଧି ଲାଭ କରିଥିଲେ ନିଜାମୁଦ୍ଦିନ ଆଉଲିଆ ଚିସ୍ତି ସମ୍ପ୍ରଦାୟର ବିଖ୍ୟାତ ସନ୍ଥ ଥିଲେ ନିଜାମୁଦ୍ଦିନ ଆଉଲିଆ ସେ ବାବା ଫରିଦ୍ଙ୍କ ପ୍ରଧାନ ଶିଷ୍ୟ ଥିଲେ ସେ ଦିଲ୍ଲୀ ନିକଟବର୍ତ୍ତୀ ଗ୍ୟାଜପୁରଠାରେ ଅବସ୍ଥାନ କରିଥିଲେ ତାଙ୍କର ବ୍ୟକ୍ତିତ୍ୱ ଥିଲା ଆକର୍ଷଣୀୟ ତାଙ୍କର ଦୂରଦୃଷ୍ଟି ଏବଂ ନୀତିଶିକ୍ଷା ସମସ୍ତଙ୍କୁ ପ୍ରଭାବିତ କରିଥିଲା ଶେଖ୍ ନାସିରୁଦ୍ଦିନ୍ ଚିସ୍ତି ସମ୍ପ୍ରଦାୟର ଶେଷ ସନ୍ଥ ଥିଲେ ଶେଖ୍ ନାସିଦ୍ଦିନ ସେ ଦିଲ୍ଲୀର ଚିରାଗ ରୂପେ ଖ୍ୟାତି ଅର୍ଜନ କରିଥିଲେ ସେ ନିଜାମୁଦ୍ଦିନ ଆଉଲିଆଙ୍କର ଶିଷ୍ୟ ଥିଲେ ସେ ଗୁରୁଙ୍କ ପରି ଦଳିତ ଓ ଅସହାୟମାନଙ୍କର ସେବା କରୁଥିଲେ ପରବର୍ତ୍ତୀ ସନ୍ତ ହେଉଛନ୍ତି ଶେଖ୍ ସଲିଫ ସୁଫି ସମ୍ପ୍ରଦାୟର ଅନ୍ୟତମ ସନ୍ଥ ଥିଲେ ଶେଖ୍ ସଲିଫ ସେ ଫତେହପୁର ଶକ୍ତି ସିକ୍ରି ଠାରେ ଜନ୍ମଗ୍ରହଣ କରିଥିଲେ ସମ୍ରାଟ ଆକବର ତାଙ୍କୁ ବାରମ୍ବାର ସାକ୍ଷାତ କରୁଥିଲେ ତାଙ୍କ କବର ଉପରେ ଆକବର ମାର୍ବଲର ଏକ ସ୍ମୃତି ମସ୍ଜିଦ୍ ନିର୍ମାଣ କରିଥିଲେ ସୁବର୍ଦ୍ଦୀ ସମ୍ପ୍ରଦାୟ ସୁଫି ସନ୍ତମାନଙ୍କ ମଧ୍ୟରେ ସୁବର୍ଦ୍ଦୀ ସମ୍ପ୍ରଦାୟ ପ୍ରସିଦ୍ଧି ଲାଭ କରିଥିଲା ভারতের এই সম্প্রদায়ের প্রতিষ্ঠাতি শেখ বাহউদ্দিন জাকিয়া সুরভার্দি সুরউদ্দিন আরিফ এবং আবুল ফাত এই সম্প্রদায়ের অন্য দুইজন বিশিষ্ট সন্থ লে মহম্মদ তগলক ও ফিরোদ্ তগলক মধ্যে এই সম্প্রদায় বিশেষ প্রসিদ্ধি লাভ করেছিল তা আসা পিলে কাদির সম্প্রদায় আব্দুল কাদির গ্লানি তেলে এই সম্প্রদায়ের মুখ্য সে বাগদাদ ঠিক এই সম্প্রদায়ের শুভারম্ভ করে ভারতের এই সম্প্রদায়ের শুভারম্ভ করে সাহা, নিয়াম এবং মকদুম মোহাম্মদ জেলানি সিন্ধু প্রদেশের উৎস লা এই সম্প্রদায়ের মুখ্য কার্যস্থলী শেখ হমিদগঞ্জ বক্স শেখ দাউদ জমান কামানি এবং শেখ মালিক আদার আদি এই সম্প্রদায়ের অন্যতম সন্থ লে পরবর্তী সম্প্রদায় হোচ নক্স বন্দে সম্প্রদায় এই সম্প্রদায়ের প্রতিষ্ঠাতা থিলে।

বহু দেবদেবী পূজন এবং জটিল কর্মকাণ্ডকে সেমানে তীব্র বিরোধ করুলে ভক্তি লা মুখ্য উপজীব্য একেশ্বরবাদ এর মূলতত্ব ভক্তি এবং প্রেম লা এর আধার ভক্তি ও প্রেম মাধ্যমে ঈশ্বর আরাধনা করে মুখ্য প্রাধি করা সে মতব্যক্ত করে উভয় হিন্দু এবং মুসলমান সুফি সন্থ মান বাণী আনন্দে গ্রহণ করে হিন্দু এবং মুসলমান মানে পরস্পর মধ্যে তিক্ততা এবং বিভদকে ভুলে যাই ଏକତାର ସୂତ୍ରରେ ଆବଦ୍ଧ ହୋଇଥିଲେ ଏହି ସୁଫି ଧର୍ମର ପ୍ରଭାବ ସମାଜ ଉପରେ କ'ଣ ପ୍ରଭାବ ପଡ଼ିଥିଲା ବୋଲି ସମାଜ ଓ ଧର୍ମକ୍ଷେତ୍ରରେ ସୁଫି ସନ୍ଥ ମାନେ ବହୁ ସଂସ୍କାର ଆଣିଥିଲେ ସେମାନେ ସମାଜରେ ରହିଥିବା ସଂସ୍କାର କୁସଂସ୍କାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ ସେମାନେ ଜାତିପ୍ରତାର ବିରୋଧ କରିବା ସହିତ ଦଳିତ ଏବଂ ନିଷ୍ପେଷିତ ମାନଙ୍କର ଉତ୍ଥାନ ନିମିତ୍ତ ଚେଷ୍ଟା କରୁଥିଲେ ସେମାନେ ହିନ୍ଦୁ ଏବଂ ଇସଲାମ ଧର୍ମ ମଧ୍ୟରେ ଥିବା ସମାନତାକୁ ଗ୍ରହଣ କରି ପ୍ରଚାର କରୁଥିଲେ ফলে উভয় হিন্দু এবং মুসলমান মানে এই ধর্মপ্রতি আগ্রহী হয়ে পড়েছে এই ধর্ম ক্ষেত্রে উদারতার সূত্রপাত করে ফলরে হিন্দু এবং মুসলমান মানে পরস্পর মধ্যে তিততা এবং বিভেদক ভুলে যাই একতার সূত্রে আবদ্ধ হয়ে পরস্পরক ভালোপাই এবং স্নেহ করবার শিক্ষা সুফি সন্থ মানে দিয়ে সুফি সন্থ মান প্রচার ফলরে আঞ্চলিক সাহিত্যর বিকাশ সাধিত হয়েছিল भारत र विभिन्न अञ्चल बास गर्न्थ मैले सही अञ्चल भाषाले निजर मत प्रचार लागठी हिन्दी औ बङ्गला आदि भाषा बहुल उन्नति सहित हुने सहित सही भाषा प्रभृत साहित्य सृष्टि है छ मोट उप पिले सुफी बाद भारत इतिहास एक संस्कारमय जुगर सूत्रपत गरिदु मुसलमा म सरडम्बर जीवन समस्त प्रभावित गरिरहर्ती समय ଏହା ଭକ୍ତି ଆନ୍ଦୋଳନ ପାଇଁ ପ୍ରଥ ପରିଷ୍କାର କରିଦେଇଥିଲା ଇଏ ଥିଲା ଆସନ୍ତା ବୋର୍ଡ଼ ପରୀକ୍ଷା ପାଇଁ ଆଉ ଗୋଟିଏ ସିଲେକ୍ସନ୍ ପ୍ରଶ୍ନ ପରବର୍ତ୍ତୀ ମାନେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆଉ କିଛି ସମୟ ପରେ ଆମେ ପଢ଼ିବା ପିଲେ ସିୟୁ ଦିଆର୍ ଷ୍ଟେଟ୍ ମାଷ୍ଟର୍ ଅଫ୍ ଇଂଲିଶ